ଅତି ସହଜରେ ଓଡ଼ିଆ ବାକ୍ୟକୁ ଇଂଲିଶ ସେଣ୍ଟେନ୍ସରେ କନଭର୍ଟ କରିପାରିବେ। ମାତ୍ର ଟେନ୍ସ ଶିଖିବା ପୂର୍ବରୁ ପ୍ରଥମେ କେତେକ ବେସିକ୍ କଥା ଜାଣିବା ଦରକାର। ଯେମିତିକି ସବଜେକ୍ଟ ବା କର୍ତ୍ତା, ଭାର୍ବ ବା କ୍ରିୟା, ହେଲ୍ପିଂ ଭାର୍ବ ବା ସାହାଯ୍ୟକାରୀ କ୍ରିୟା ଓ ଅବଜେକ୍ଟ ବା କର୍ମ। ଆଜି ଆମେ ସବଜେକ୍ଟ ବା କର୍ତ୍ତା ଚିହ୍ନଟ ବିଷୟରେ ଜାଣିବା। ସବଜେକ୍ଟ ବା କର୍ତ୍ତା କାହାକୁ କୁହାଯାଏ ବା କିପରି ତାକୁ ଚିହ୍ନଟ କରିବା ବା ଚିହ୍ନି ପାରିବା। କର୍ତ୍ତା କାହାକୁ କୁହାଯାଏ ନା ଯିଏ କାର୍ଯ୍ୟଟିକୁ କରେ ବା କରାଏ ତାହାକୁ କର୍ତ୍ତା ବା ସବଜେକ୍ଟ କୁହାଯାଏ। ଫର ଏକ୍ଜାମ୍ପଲ୍, ରାମ ଭାତ ଖାଉଛି। ଏଠାରେ କର୍ତ୍ତା କିଏ ନା କାର୍ଯ୍ୟଟି କରୁଛି କିଏ ନା ରାମ କରୁଅଛି, ତେଣୁ ରାମ ହେଉଛି କର୍ତ୍ତା। ଠିକ୍ ସେହିପରି ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ନେବା, ରାମ ଶ୍ୟାମକୁ ପାଠ ପଢ଼ାଉଛି। ଏଠାରେ କର୍ତ୍ତା କିଏ ନା ରାମ ଦ୍ୱାରା କାର୍ଯ୍ୟଟି କରାହେଉଥିବା ଯୋଗୁଁ ଏଠାରେ ରାମ ହେଉଛି। ଆଜି ଆମେ କେବଳ ସବଜେକ୍ଟ ବା କର୍ତ୍ତାକୁ କିପରି ଚିହ୍ନଟ କରିବା ସେ ବିଷୟରେ ଜାଣିଲୁ। ନେକ୍ସଟ ଭିଡ଼ିଓରେ ଆମେ କିପରି କର୍ତ୍ତାର ବିଭିନ୍ନ ପୁରୁଷ ଓ ବଚନ ବା ନମ୍ବର ବିଷୟରେ